ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବହୁତ ଦିନ ପରେ ମୁଁ ପୁଣି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି ଆପଣଙ୍କ ସାମ୍ନାରେ ଆସିଲି। ଆଜି ମୁଁ ପାଲହଡ଼ା ଏସ୍ଡିଏଚ୍ ଏବଂ ଖମାର ସିଏସ୍ସି ବିଷୟରେ କିଛି କହିବି, ଯେଉଁଟାକି ଆମର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଆମର ବିଧାନସଭା ବର୍ତ୍ତମାନ ଚାଲିଛି, ସେଇ ବିଧାନସଭାରେ ଏହାକୁ ଉପସ୍ଥାପନ କରିଛନ୍ତି। ଆସନ୍ତୁ ଆମେ ସେଇ ଭିଡ଼ିଓଟି ଦେଖିବା ଏବଂ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ ଯେ ଆମର ମାନ୍ୟବର ବିଧାୟକ କେମିତି ପାଲହଡ଼ା ଅଞ୍ଚଳ ପାଇଁ କାମ କରୁଛନ୍ତି। ପାଲହଡ଼ା ଏସ୍ଡିଏଚ୍ରେ ରକ୍ତ ଭଣ୍ଡାର ଓ ଖମାର ସିଏସ୍ସିରେ ପୋଷ୍ଟମର୍ଟମ ଗୃହ ପାଇଁ ଆମର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ମହୋଦୟ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମାଲିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରି କାର୍ଯ୍ୟକ୍ରମ ପାଇଁ ଅନୁରୋଧ କଲେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ। ତେଣୁ ଆଶା କରୁଛି ପାଲହଡ଼ାବାସୀ ପାଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଖୁସି ହେବେ ଏବଂ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି ଯଦି ଉଭୟ ମେଡ଼ିକାଲ ପାଇଁ ଆଉ ଟିକେ ଭଲ ବ୍ୟବସ୍ଥା ହେଇପାରନ୍ତା, ଭଲ ଡକ୍ଟର ଟିକେ ହେଇପାରନ୍ତେ, ତାହେଲେ ଦୂର ଦୂରାନ୍ତ ପାଇଁ ଯେଉଁ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଛନ୍ତି କିମ୍ବା ଟିକେ ଦେହ ଖରାପ ହେଲେ ଅଲଗା ଦୂର ମେଡ଼ିକାଲ ଯାଉଛନ୍ତି, ତାର ସୁବିଧା ଟିକେ କଲେ ଭଲ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ମୁକେଶ ମହାନ୍ତିଙ୍କୁ ପାଲହଡ଼ାରେ ଏକ ରକ୍ତ ଭଣ୍ଡାର ସ୍ଥାପନ କରିବା ପାଇଁ ଲିଖିତ ଭାବରେ ଦାବିପତ୍ର ଦେଲି। ପାଲହଡ଼ାରେ ଯେଉଁଭଳି ଭାବରେ ଦୁଇଟି ଜାତୀୟ ରାଜପଥ ଯାଇଛି ଏବଂ ବାରମ୍ବାର ଦୁର୍ଘଟଣା ହେଉଛି, ଲୋକମାନେ ବ୍ୟାପକ ଭାବରେ ମୃତାହତ ହେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ବ୍ୟଥିତ ଏବଂ ମର୍ମାହତ। ସରକାରଙ୍କୁ ନିବେଦନ କରୁଛି ତୁରନ୍ତ ପାଲହଡ଼ାର ଖଣ୍ଡ ଡାକ୍ତରଖାନାରେ ଏକ ରକ୍ତ ଭଣ୍ଡାର ନିର୍ମାଣ କରିବା ପାଇଁ ଏବଂ ସେହିପରି ଅନୁରୂପ ଖମାରଠାରେ ଏକ ପୋଷ୍ଟମର୍ଟମ ସେଣ୍ଟର ନିର୍ମାଣ କରିବା ପାଇଁ ମଧ୍ୟ ଲିଖିତ ଭାବରେ ମୋର ପତ୍ର ମାନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ଆମେ ଆଶା କରିବୁ ଏହା ବିଗତ ଦିନରେ ମାନେ ଆଗାମୀ ଦିନମାନଙ୍କରେ ଏହା ଭଲ ଭାବରେ ପରିଚାଳିତ ହେଉ ଏବଂ ବହୁତ ଶୀଘ୍ର ହେଇଗଲେ ଅଞ୍ଚଳବାସୀ ଉଭୟ ଖମାର ଏବଂ ପାଲହଡ଼ା ଅଞ୍ଚଳବାସୀ ବହୁତ ଖୁସି ହେବେ ଏବଂ ବିଜେପି ଉପରେ ଭରସା ରଖିବେ।